ଜୀବନରେ ଯେଉଁ ମଣିଷକୁ ଆମେ ବହୁତ ଭଲ ପାଇଥାଉ, ସେଇ ମଣିଷ ଆମର ସବୁଠାରୁ ଅଧିକ ଫାଇଦା ଉଠେଇଥାଏ, କାରଣ ସେ ଆମର କମଜୋର କଣ ଜାଣିଥାଏ। ଜିତିବା ଆଉ ହାରିବା କାହା ପାଇଁ? ଜୀବନ ସାରାର ଏଇ ଲଢେଇ କାହା ପାଇଁ? ଯିଏ ବି ଆସିଛି, ସେ ଗୋଟିଏ ଦିନ ଯିବ, ତଥାପି ଏଇ ମଣିଷର ଅହଙ୍କାର କାହା ପାଇଁ? ଆଶା ଆଉ ବିଶ୍ୱାସ କରିବା କେବେ ଭୁଲ ହୋଇନଥାଏ। ବାସ୍, ଏଇଟା ଆମ ଉପରେ ନିର୍ଭର କରେ କି ଆମେ କାହାଠାରୁ ଆଶା କରିଛନ୍ତି ଆଉ କାହା ଉପରେ ବିଶ୍ୱାସ। କାହାକୁ ଇଗ୍ନୋର କରିବା ଆଉ ବିଜି ରହିବାରେ ବହୁତ ଫରକ ଅଟେ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ତାକୁ ରାତି ଛୋଟ ଲାଗେ, ଆଉ ଯାହାକୁ ପୁରା କରିବାକୁ ଭଲ ଲାଗେ, ତାକୁ ଦିନ ଛୋଟ ଲାଗେ। ସମୟ ଥାଉ ଥାଉ ନିଜକୁ ବଦଳାଇଲେ ଭଲ, କାରଣ ଯଦି ସମୟ ବଦଳିବ ତ ବହୁତ କଷ୍ଟ ହେବ। ଆଜିର ଦୁନିଆରେ ସିଏ ଭଗବାନ ଅଟେ, ଯାହା ପାଖରେ ଟଙ୍କା ଆଉ ପଦ ଅଛି। ଆଜି ସମ୍ପର୍କର ଅନ୍ୟ ନାମ ଟଙ୍କା ବନିଗଲାଣି। କର୍ମ କେତେ ବି ଖରାପ ହେଉନା କାହିଁକି, ଯଦି ତମ ପାଖରେ ଟଙ୍କା ଅଛି ତ ତମର ମୂର୍ଖାମି, ତମ ଖରାପ କର୍ମ, ତମ ଖରାପ ବ୍ୟବହାର ସବୁ କିଛି କ୍ଷମା କରିଦେବେ। ଏଇଟା କଳି ଯୁଗ ଅଟେ। ଏଠି ଖରାପ ସାଥିରେ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ମାନଙ୍କ ସାଥିରେ ଖରାପ ଜରୁର ହୋଇଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜୀବନରେ ସକ୍ସେସ ହେଲେ ତୁମେ ସମସ୍ତଙ୍କର, ଆଉ ଫେଲ ହେଲେ ତୁମେ କେବଳ ତୁମ ନିଜର। ନିଜର ସିଏ ହୋଇଥାଏ, ଯିଏ ଅନ୍ୟ କାହା ପାଇଁ ତମକୁ ଅଣଦେଖା କରିନଥାଏ। ଚୁପଚାପ ସହିକି ରହିବ ତ ତମେ ଭଲ, ଆଉ ଯଦି ତମେ କିଛି କହିବ ତ ତମଠାରୁ ଖରାପ କିଏ ବି ନୁହଁ। କୋମଳ ହୃଦୟର ଲୋକମାନେ ଜଲ୍ଦି କାନ୍ଦି ପକାନ୍ତି, ଜଲ୍ଦି ରାଗି ଯାଆନ୍ତି ଆଉ ଜଲ୍ଦି ମାନି ବି ଯାଆନ୍ତି। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲାଣି, ବୁଝିଯିବ କି ସେ ମଣିଷ ଜୀବନରେ ସଫଳ ହୋଇଗଲାଣି। ଜୀବନରେ ତମେ ହସିବା ଶିଖିଯାଅ, କାନ୍ଦିବା ତ ଲୋକମାନେ ଶିଖେଇ ଦେବେ। ଜାଣିଛ, ପ୍ରେମ ଜରୁରୀ ଅଟେ, କିନ୍ତୁ ଇଜ୍ଜତଠୁ ଅଧିକ କେବେ ନୁହଁ। ଚୁପ୍ ରହିବା ଭଲ ଅଟେ, କିନ୍ତୁ ଯେତେବେଳେ ତମ ସାଥିରେ ଅନ୍ୟାୟ ହେବ, ସେତେବେଳେ ଜରୁର କହିବା ଦରକାର। ମିଛ ଶୁଣିବାକୁ ବି ମଜା ସେତେବେଳେ ଲାଗେ, ଯେତେବେଳେ ସତ ତମକୁ ଆଗରୁ ଜଣାଥାଏ। ଦେଖିବାକୁ ତ ଏଠି ସମସ୍ତେ ମଣିଷ, ବାସ୍ ଫରକ ଏତିକି, କିଛି କଷ୍ଟ ଦିଅନ୍ତି ଆଉ କିଛି କଷ୍ଟ ଦୂର କରନ୍ତି। ଏଇ ଦୁନିଆରେ ମଣିଷ ମିଛ କହିବା ତ ସେତେବେଳେ ଶିଖିଲା, ଯେତେବେଳେ ତାକୁ ସତ କହିବାର ଶାସ୍ତି ମିଳିବାକୁ ଲାଗିଲା। ଦୁନିଆରେ 90% ଲୋକ ଗୋଟିଏ ପଞ୍ଜୁରୀରେ ବନ୍ଦୀ ଅଛନ୍ତି, ଆଉ ସେ ପଞ୍ଜୁରୀରେ ଲେଖା ଅଛି, "ଲୋକେ କଣ କହିବେ?" ଭୁଲକୁ କ୍ଷମା କରି ଦିଆଯାଇ ପାରିବ, କିନ୍ତୁ ଜାଣି ଶୁଣି କଷ୍ଟ ଦେଉଥିବା ଲୋକଙ୍କୁ କେବେ କ୍ଷମା କରିବା ଉଚିତ ନୁହଁ। କ୍ରୋଧ ମଣିଷକୁ ପାଗଳ କରିଦେଇଥାଏ, ତେଣୁ ସବୁବେଳେ ବୁଦ୍ଧିରେ କାମ କର। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।